ନିଶ୍ଚିତ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି, ଯେହେତୁ ମୟୂରଭଞ୍ଜ ଜିଲ୍ଲାରୁ ଜଣେ ମହିଳା ହିସାବରେ ମୋତେ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିବା ପାଇଁ ଚିନ୍ତା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଯେଉଁ ବିଭାଗର ଦାୟିତ୍ୱ ଦେବେ, ମୁଁ ନିଶ୍ଚିତ ଭାବରେ ନିଷ୍ଠାପର ଭାବରେ ସେ ଦାୟିତ୍ୱ ତୁଲାଇ ପାରିବି ବୋଲି ମୋର ଆଶା ଭରସା ଅଛି। ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କୁ ଆଗକୁ ନେଇଛନ୍ତି, ଯାହାର ପ୍ରତିଫଳନ ସ୍ୱରୂପ ଆପଣମାନେ 80 ଲକ୍ଷ ମହିଳାକୁ ଦେଖୁଛନ୍ତି ମିଶନ ଶକ୍ତି ମାଧ୍ୟମରେ। ପ୍ରତ୍ୟେକ ଗାଁ ଗହଳିର ମହିଳାଠୁ ଆରମ୍ଭ କରିକି ସମସ୍ତ ମହିଳା ଆଜି ସଶକ୍ତ। ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଆଗରୁ ବହୁତ କିଛି ଗୁରୁଦାୟିତ୍ୱ ଦେଇଛନ୍ତି, ଲୋକସଭା କୁହନ୍ତୁ, ରାଜ୍ୟସଭା କୁହନ୍ତୁ, ବିଧାନସଭା କ୍ଷେତ୍ରରେ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ମନ୍ତ୍ରିମଣ୍ଡଳ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଆଗକୁ ବଢ଼ାଇଛନ୍ତି। ଓଡ଼ିଶାର ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ଆମେ ଚେଷ୍ଟା କରିବା ତାଙ୍କର କେମିତି ଆଉ ଟିକେ ଅଧିକ ଭଲ ସେମାନେ ବେନିଫିଟ୍ ପାଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରୁଛନ୍ତି କେମିତି ଆମର ଆଦିବାସୀ ହୁଅନ୍ତୁ, ହରିଜନ ହୁଅନ୍ତୁ, ପ୍ରତ୍ୟେକ ମହିଳାମାନେ କିମ୍ବା ସମସ୍ତ ଜନସାଧାରଣଙ୍କ ପାଇଁ ସେ ବିଭିନ୍ନ ସ୍କିମ୍ ସବୁବେଳେ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ବହୁତ ବଢ଼ିଆ ହେବ, ଯାହା ବି ହେବ।